ବାପା ନା ବଳିତା ଆଣ ଭଲ କାମଟା କରୁଛୁ ହରପଡ଼ା ବି କୋଉ କରିକି ଠାକୁର ଉଠା ହରପା ଯାଆନ୍ତି ଯା ଯୋଉ ଠାକୁର ଏବେ ଲଗାଣ କହିବା ମେଷ 14 ଦିନ ଅପ୍ରିଲ 26 ତାରିଖ ଶନିବାର ମେଷ 28 ଦିନ 11 ତାରିଖ ଶନିବାର ବାହକ ଲଗାଣ ଦିନ ଜୁନ 28 ଶୁକ୍ରବାର ଖଣ୍ଡ ଲଗାଣ ମିଥୁନ 24 ଦିନ ଜୁଲାଇ 8 ତାରିଖ ସୋମବାର କର୍କଟ 4 ଦିନ ଜୁଲାଇ 19 ତାରିଖ ଶୁକ୍ରବାର ଆପଣ ଲଗାଣ ମିଥୁନ 24 ଜୁଲାଇ 8 ତାରିଖ ସୋମବାର କର୍କଟ 15 ଦିନ ଜୁଲାଇ 30 ମଙ୍ଗଳବାର ସର୍ବତ୍ର ଲଗାଣ ଆଡ଼ପ ପ୍ରମାଣ କହିବା ବର୍ଷ ଆରମ୍ଭରୁ ସୁବର୍ଣ୍ଣର ଗୋପୀଗତ ହସ୍ତେ ରହି ଅନ୍ୟ 21 ଦିନ 3/4/2025 ଗୁରୁବାର ଠାରୁ ମୁଖ୍ୟ ଅଡ଼ା ବ୍ରାହ୍ମଣୀ ହସ୍ତେ ରହିବ ବର୍ଷ ଶେଷ ଯାଏଁ ପଞ୍ଚପୁଟ କହିବା ବର୍ଷ 22 ଦିନ ଜୁନ 4 ମଙ୍ଗଳବାର ନିଶାନ୍ତ ତାରିଖ 48 ଗତେ ରବିଚନ୍ଦ୍ର ବୃହସ୍ପତି ରାଶିରେ ଏକତ୍ରିତ ହୋଇ ଜୁନ 7 ଶୁକ୍ରବାର କିମ୍ବା 5/2025 ରେଖ ପର୍ଯ୍ୟନ୍ତ ଶୁଦ୍ଧକାଳ 20/3/2025 ରେଖ ଠାରୁ 26/3/2025 ରେଖ ପର୍ଯ୍ୟନ୍ତ ଅଶୁଦ୍ଧକାଳ 27/3/2025 ରେଖ ଠାରୁ ବର୍ଷ ଶେଷ ପର୍ଯ୍ୟନ୍ତ ଶୁଦ୍ଧକାଳ ଲକ୍ଷ୍ମୀବ୍ରତ କହିବା ମେଷ 5 ଅକ୍ଟୋବର 18 ରେଖ ଚୈତ୍ର ଶୁକ୍ଳ ଦଶମୀ ଗୁରୁବାର କର୍କଟ 15 ରେଖ ଶ୍ରାବଣ ଶୁକ୍ଳ ଦଶମୀ ଗୁରୁବାର 25 ଦିନ ଜାନୁଆରୀ 9 ରେଖ ପର୍ଯ୍ୟନ୍ତ ଶୁକ୍ଳ ଦଶମୀ ଗୁରୁବାର ସୁଦଶା ବ୍ରତ 6 ଦିନ ରାଶି ସବୁ ପଣ୍ଡିତ ତାଙ୍କର ରାଶି କମ ତାଙ୍କର ତ ଗଭର୍ଣ୍ଣମେଣ୍ଟ କଥା ପ୍ରଶ୍ନ କରୁଛନ୍ତି ତାଙ୍କର ତ ଗଭର୍ଣ୍ଣମେଣ୍ଟ କଥା ରାଶି କମ ଏଇଟା ମଣ୍ଡା ଚାଲ ନା ନା ସେ ପୂର୍ଣ୍ଣମୀ କଥା କହୁନି ଗ୍ରହଣ ବୋଲି କହିଲେ କିଛି ନାହିଁ କିଛି ନାହିଁ ହଁ ହଁ ହଠାତ୍ ସେ ମଠ ଆଳିଶ ସେ ଆଳିଶ ଲୋକଙ୍କର ପ୍ରାୟ ସେଇ କଥା ହେଇଛି ଗ୍ରହଣ ଲାଗିଯାଇଛି ସେଥିପାଇଁ ଠିକ୍ ଅଛି ଗାଁ ତ ଗାଳି
ରାମେଶ୍ୱର ଭୋଗ ଖାଉଥିଲେ କାଲି ଯେ ସେ ଆଜି ଖାଆନ୍ତି ଏ ଗ୍ରହଣ ଦେବେ କହିଲା ଆଚ୍ଛା ଆଉ ଦେଖିବା ପାଞ୍ଜିରେ ନାହିଁ ମୁଁ କହିଲି ତାହେଲେ ଆଉ କେଉଁ ପାଞ୍ଜିରେ ଥବ ଆମେ ଶୁଣାଶୁଣି ହେଇଥିବ ନହେଲେ ପଠଣା ପାଣିଟା ଦେବେ କେତେ ଦେବା ଏ ଖଲିପଣା ପାଣିରେ କେମିତି ସାର ଏଇଟା ଜଗନ୍ନାଥଙ୍କର ଚଳନି ତ ଖାଲି ଡାଲା ତାଙ୍କୁ ଦିଅ ଏ ଦାଲାନ ସବୁ ପଳା भाई ने तमे बैग नहीं जाबो आसो और ता से बेग सती थौ ए अरे भाई ने से बेग सती थौ अरे ये तू समझा हम लोग कुछ नहीं अरे समझो समझो ये का समझा अरे पानी नहीं रे हां हल्दी जो लगा वाली कौन कौन उल्टा लिखाया नहीं